अरे किए गला आश्रो तो मैं था अपने कौन पॉलिस के हम पड़ी आप की पड़े की ମାଧ୍ୟମ କର୍ମଶାଳା ଆମର ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ସ୍ୱାଗତ କରୁଛି। ଆମର ଏକମାତ୍ର ଲକ୍ଷ୍ୟ ଏଠି ବିଧାୟକ ପ୍ରାର୍ଥୀ ତେଜସ୍ୱ ଭାଇ ଅଛନ୍ତି ଏବଂ ଲୋକସଭା ପ୍ରାର୍ଥୀ ବୈଜନ୍ତ ପଣ୍ଡାକୁ କେମିତି ବିପୁଳ ସଂଖ୍ୟାରେ ବିଜୟ କରିବା ଏକମାତ୍ର ଲକ୍ଷ୍ୟ। ଆର ସବୁଠୁ ବଡ଼ ଗୋଟେ ମାନେ ବଡ଼ କାର୍ଯ୍ୟକାରିତା କରାଉଛି ସାମାଜିକ ଗଣମାଧ୍ୟମ। ଆଜି ସେ ସାମାଜିକ ଗଣମାଧ୍ୟମର କର୍ମଶାଳା ରହିଛି। ମୁଁ ଆମ ତେଜସ୍ୱର ଭାଇଙ୍କୁ ଅନୁରୋଧ କରିବି ସେ ଦୁଇ ତାଙ୍କର ବକ୍ତବ୍ୟ ରଖିବେ, ତାପରେ ଆମେ କରଣୀୟ ବିଭାଗ ଆଲୋଚନା କରିବା। ଧନ୍ୟବାଦ ଅବିନାଶ। ସମସ୍ତ ଯେଉଁମାନେ ସବୁ ଅଛନ୍ତି ଯୁବ ମୋର୍ଚ୍ଚାରେ ଅଛନ୍ତି, ଆମେ କିଭଳି ଭାବରେ ସୋସିଆଲ ମିଡ଼ିଆ ବା ସାମାଜିକ ଗଣମାଧ୍ୟମରେ ଆହୁରି ଆକ୍ଟିଭ ହୋଇକି କାମ କରିପାରିବା ଏବଂ ଅଧିକ ଲୋକଙ୍କ ପାଖରେ ପହଞ୍ଚିପାରିବା, କାରଣ ଖରା ହେଉଛି ଆମେ ସବୁ ଜାଗାରେ ପହଞ୍ଚି ପାରୁନେ। ଆମେ କିଭଳି ଭାବରେ ତାରି ଉପରେ ଆଲୋଚନା ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।